ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଯୁବ ବିଧାୟକ ମୁକେଶ ପାଲ। ହିନ୍ଦୁ ରୀତିନୀତି ଅନୁଯାୟୀ ଅନୁଗୁଳ ସ୍ଥିତ ଏକ ତାରକା ହୋଟେଲରେ ଶୁକ୍ରବାର ଦିନ ଧୁମଧାମରେ ସମ୍ପୂର୍ଣ୍ଣ ହୋଇଛି ବିବାହ। ବିଧାୟକ ମୁକେଶ ପାଲ ଅନୁଗୁଳ ବାଣିଆବାହାଲ ଅଞ୍ଚଳର ମଧୁସୂଦନ ପଟ୍ଟନାୟକର ଏକମାତ୍ର କନ୍ୟା ଅବଲିସା ପଟ୍ଟନାୟକକୁ ହିନ୍ଦୁ ରୀତିନୀତିରେ ବିବାହ କରିଛନ୍ତି। ଅନୁଗୁଳ ସହରର ଅମଲାପଡ଼ାସ୍ଥିତ ବିଧାୟକଙ୍କ ଘରୁ ଗତକାଲି ବିବାହ ଶୋଭାଯାତ୍ରା ବାହାରିଥିଲା। ଏହି ସମୟରେ ବାଜା ବାଣରେ ପୁରା ଅଞ୍ଚଳ ଫାଟି ପଡ଼ୁଥିବା ବେଳେ ନାଚି ନାଚି ଆଗକୁ ଗଡ଼ି ଚାଲୁଥିଲେ ଶହ ଶହ ବରଯାତ୍ରୀ। ରବିବାର ବିଧାୟକଙ୍କ ପକ୍ଷରୁ ନିଜ ପାଲହଡ଼ାସ୍ଥିତ ବାସଭବନରେ ବିବାହ ଭୋଜିର ଆୟୋଜନ କରାଯାଇଛି। ମୁକେଶ ପାଲ ଚଳିତ ଥର ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ସେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ବିଧାୟକ ନିଜ ଜୀବନର ନୂଆ ଅଧ୍ୟାୟରେ ପାଦ ଦେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଅନୁଗୁଳ ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ପାଠଶାଳା ପଢ଼ାମି ମସ୍ତିମି।